ରାଜ୍ୟ ସରକାରଙ୍କର ଏବଂ ବିଜେଡ଼ି ସରକାରଙ୍କର ଇଏ ଅତ୍ୟନ୍ତ ଏକ ଘୃଣ୍ୟ ଏବଂ ନିକୃଷ୍ଟ ରାଜନୀତି। ଲୋକମାନଙ୍କର ଅସହାୟତାକୁ ନେଇକି ବା ଗୋଟେ ବାସହୀନ ଲୋକ ଗୋଟେ ବାସ ପାଇବ ତାକୁ ନେଇକି ଏଭଳି ଭାବରେ ରାଜନୀତି କରିବା ଭୋଟ ଆଶାରେ ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ମୋ ପାଖରେ ଭାଷା ନାହିଁ ଏହାକୁ ବର୍ଣ୍ଣନା କରିବା ପାଇଁ। କାହିଁକି ଶାନ୍ତିଭୂଷଣ ବାବୁ ମୁଁ କହି ରଖିବାକୁ ଚାହେଁ, ଗତ 3 ବର୍ଷ ଧରିକି ମୁଁ ଜଳେଶ୍ୱରରେ ଯେଉଁ ଭୂମିହୀନ ଲୋକ ଅଛନ୍ତି ସେମାନଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କୁ ପଟା ଖଣ୍ଡେ ଦିଅ ଏବଂ ତାକୁ ଗୋଟେ ବାସଗୃହ ଦିଅ। ଏବଂ ଏ ଯେଉଁ ଲଢ଼େଇ, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଲଢ଼େଇରେ ପାଖାପାଖି 2500 ଲୋକ ଅଛନ୍ତି, ଆଦିବାସୀ ଏବଂ ତଫସିଲଭୁକ୍ତ ଜାତିର ଲୋକ, ଯେଉଁମାନଙ୍କର ଖଣ୍ଡେ ପଟା ନାହିଁ ବୋଲି ସେମାନେ ଘର ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏବେ ମୁଁ ଶୁଣୁଛି ଯେଉଁମାନେ ପାଇଛନ୍ତି କିଛି ଘର, ସେମାନେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଠି ଫଳକ ଲଗା ହେଉଛି ବିଜୁ ପକ୍କା ଘରର ଫଳକ, ଏବଂ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଆମର କାହିଁକି ବିଜୁ ପକ୍କା ଘର ଲଗେଇବ, ଆମେ ପାଇଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲୁ, କାହିଁକି ତୁମେ ବିଜୁ ପକ୍କା ଘର ଲଗେଇବ। ଏବଂ କୁଡ଼ାଏ ଜାଗାରେ ମଧ୍ୟ ମାରପିଟ ବି ହେଇଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ ବିଜେଡ଼ି ଦଳକୁ ଏବଂ ତାଙ୍କ ସରକାରଙ୍କୁ, ତୁମର ମାନବିକତା ଟିକେ ନାହିଁ? ଲୋକଙ୍କୁ ଘର ଦେଇପାରୁନ, ଯାହା କ୍ଲେମ୍ କରୁଛ 21 ଲୋକ ଘର ଦେଇଛ ବୋଲି ତାହା ଧୂଆଁ ବାଣ। 10-15 ଦିନ ତଳେ ବଡ଼ଚଣା ପଞ୍ଚାୟତର ଗୋଟେ ଗାଁକୁ ଯାଇଥିଲି ମୁଁ, ଆଉ ସେ ଗାଁର ଗୋଟେ ବିଧବା ମହିଳା ଯେଉଁ ଘରେ ରହୁଛି, ମୁଁ ତାକୁ ମୋ ଫେସବୁକ୍ରେ ପୋଷ୍ଟିଂ କରିଥିଲି। ମୁଁ କହିଲି ଏହା କ'ଣ ତୁମର ବିକାଶ, ଏହା କ'ଣ ତୁମର ବାହାଦୁରୀ, ଏଇଟା କ'ଣ ତୁମର ତୁମର ଯେଉଁ ମାନେ ଗାଁକୁ କାମ, ମାଆକୁ ସମ୍ମାନ, ଯେଉଁ ଗାଁର ବିକାଶ, ଏଇଟା କ'ଣ ବିକାଶ? ପ୍ରଶ୍ନ ହେଉଛି ଶାନ୍ତିଭୂଷଣ, ଦୁଃଖ ଏବଂ ପରିତାପର ବିଷୟ ହେଉଛି ବିଜେଡ଼ି ସରକାର ଗତ କିଛି ବର୍ଷ ଧରିକି ଯେଉଁଭଳି ଭାବରେ ଚଞ୍ଚକତା କରୁଛନ୍ତି ଏବଂ ଫମ୍ପା ଆବାଜ ଦେଇକି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ପୁରସ୍କାର ହାତେଇବା, ଆଉ ବାସ୍ତବରେ ଗାଁର ଲୋକମାନଙ୍କର ଅସୁବିଧା ଅସୁବିଧାର ମୋଚନ ହେବା, ଇଏ 2ଟା ଅଲଗା କଥା।